ok. Pero ya, fuera, टिके हो तुझे में हॉल ना कौन हो Thank you.
ଦୁଇ ଜାଗା ପାଣି ସେମିତି ଯଦି ଅଛି ଧର୍ମରାଜା ସ୍ୱାହା ଚିତ୍ରଗୁପ୍ତା ସ୍ୱାହା ଏ ଚାରିପଟ ବୁଲେଇଲେ ଅମୃତ ପସ୍ତର ମସି ସ୍ୱାହା ପାଇଁ ପାଟିରେ ଟିକେ ଲଗେଇଲେ ପାଞ୍ଚ ଗୁଣ୍ଡା ବର୍ଗ ପାଟି ବୁଲି କରିବାକୁ ପଡିବ ନା ତମର ଏଇଟା ତମର ଅଛି ମନେ ଅଛି ନା ନାହିଁ ଆମକୁ ଜାଣିବା ଆରେ ରିଭିଜନ ହେଉଛି ଏଇଟା ବାନାଏ ପାନାଏ ସମନାଏ ଅପାନାଏ ଉଦନ ଆମ ନାଁ ସେ କହେ ବାନାଏ ନାଚୁଆ ଅପନା ନାଚୁଆ ସମନା ନାଚୁଆ ଉଦିଆଇ ନାଚୁଆ ଆସିବ ଗୋଟେ ଆଠ ମଣ୍ଡ ଜାଗା